ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ମିଥୁନ ରାଶି ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ କେମିତି ଯିବ। ଏ ମାସଟି ଆପଣଙ୍କର ଯେମିତି ଦେଖାଯାଉଛି ଟିକେ ଦୁଃଖରେ କଟିପାରେ ଏବଂ କର୍ମକ୍ଷେତ୍ରରେ ମାନ୍ଦା ଗତି ଦେଖାଯିବ। ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ସେ ବ୍ୟବସାୟ ହେଉ ଚାକିରି ହେଉ, ସେ କ୍ଷେତ୍ରରେ ଟିକେ ମାନ୍ଦା ଆପଣଙ୍କର ଦେଖାଯିବ। ଦେହ ସୁସ୍ଥ ରହିବ ଏବଂ ଦେହ ମଧ୍ୟ ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଏବଂ ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଚାକିରିରେ ଇତସ୍ତତ ହେବେ ବା ଚାକିରିରେ ଟିକେ ଟେନସନ୍ ହେଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମଧ୍ୟମ ଧରଣ ରହିବ। ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଆପଣ ଟିକେ ସମୟ ବାହାର କରନ୍ତୁ ବା ବ୍ୟବସାୟରେ ନିଜେ ରହିକି ହିଁ ବ୍ୟବସାୟ କରନ୍ତୁ, ଯେଉଁଦ୍ୱାରା କି ଭଲ ରୋଜଗାର ମଧ୍ୟ କରିବେ। ତା ସହିତ ଆପଣଙ୍କର ଯଦି ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ଚେଷ୍ଟା କରିବେ ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ ଧ୍ୟାନ ଦେବା ପାଇଁ ଏବଂ ନିଜର ସ୍ୱାମୀଙ୍କୁ ମଧ୍ୟ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଖରାପ ନ ରୁହେ। ତା ସହିତ ଆପଣ ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣଙ୍କ ଟିକେ ଝଗଡ଼ାଝାଟି ହେବାର ମଧ୍ୟ ଦେଖାଯାଉଛି। ତେଣୁ ଚେଷ୍ଟା କରିବେ ଯେମିତି ଝଗଡ଼ା ନ ହେବ ବା ସେମିତି କିଛି ସିଚୁଏସନ୍ ସୃଷ୍ଟି ନ ହେବ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ଯେମିତି ସମସ୍ୟା ନ ଉପୁଜେ। ତା ସହିତ ଯଦି ଆପଣ ପଢ଼ାପଢ଼ି ମଧ୍ୟ କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆଗେଇ ରହିବେ, ପଢ଼ାରେ ମଧ୍ୟ ଭଲ କରିବେ। ଏବଂ 1 ତାରିଖ ଦିନ ଯେମିତି ଦେଖାଯାଉଛି କି କିଛି ଦ୍ରବ୍ୟ କିଣିପାରନ୍ତି, ନିଜ ଘର ପାଇଁ ହେଉ ବା ନିଜ ପାଇଁ ହେଉ, କିଛି ଜିନିଷ କିଣାକିଣି କରିବେ ବା କିଛି ମୂଲ୍ୟବାନ ଜିନିଷ ମଧ୍ୟ ଘରକୁ ମଧ୍ୟ ଆଣିପାରନ୍ତି। ତା ସହିତ 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପ୍ରତିଯୋଗିତାରେ ମଧ୍ୟ ଆପଣ ଭାଗ ନେଇପାରନ୍ତି ବା ପ୍ରତିଯୋଗିତାରେ ଆପଣ ଜୟ ହେବେ। ଏବଂ ପ୍ରତିଯୋଗିତାରେ ଭାଗ ନେବା ଦ୍ୱାରା ମଧ୍ୟ ମାଇଣ୍ଡ କିଛିଟା ଆପଣଙ୍କର ମଧ୍ୟ ଭଲ ରହିପାରେ, ମନ ଖୁସି ରହିବ ଏବଂ ପ୍ରତିଯୋଗିତାରେ ମଧ୍ୟ ଭାଗ ନେବେ। 3 ତାରିଖ ଦିନ ମଧ୍ୟ ସୁଖହାନି ଦେଖାଯାଉଛି। କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ମଧ୍ୟ ଉପୁଜିପାରେ ବା କାହା ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି ବା ପାରିବାରିକ ଜୀବନ ମଧ୍ୟ ଦୁଃଖରେ କଟିପାରେ। ତେଣୁ ଚେଷ୍ଟା କରିବେ 3 ତାରିଖ ଦିନ ଆପଣ ଶିବ ମନ୍ଦିର ବା ହନୁମାନ ମନ୍ଦିର ସକାଳେ ଆପଣ ଦର୍ଶନ କରିନିଅନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କର ମନ ଟିକେ ଭଲ ରହିବ। ତା ସହିତ ମଧ୍ୟ ଯଦି ସମସ୍ୟା ବା ସେମିତି କଳି କିଛି ଉପୁଜୁଥାଏ, ତାହେଲେ ମଧ୍ୟ ଆସ୍ତେ ଆସ୍ତେ ଦୂର ହୋଇଯିବ। 4 ତାରିଖ ଦିନ କୌଣସି କାମରେ ଉତ୍ସାହିତ ହେବେ ଏବଂ ଏମିତି କିଛି ଉତ୍ସାହିତ କାମ କରିକି ମଧ୍ୟ ଆଗକୁ ବଢ଼ିବେ ଏବଂ ମନ ମଧ୍ୟ ଭଲ ରହିବ ଏବଂ ଯେଉଁ କାର୍ଯ୍ୟ ମଧ୍ୟ ଏଇ ଦିନ ମଧ୍ୟ କରିବେ ସଫଳ ମଧ୍ୟ ହେବେ। ତେଣୁ 4 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ। 5 ତାରିଖ ଦିନ ଦିନ ଭଲ ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 5 ତାରିଖ ଦିନ ମଧ୍ୟ ସମୟ ବହୁତ ଭଲ ରହିବ। ଏବଂ 6 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି ସମ୍ମାନ ଲାଭ, କୌଣସି ସୂତ୍ରରୁ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ସମ୍ମାନିତ ହୋଇପାରନ୍ତି। ସେ ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ନିଶ୍ଚିତ ଆପଣ ସମ୍ମାନ ମଧ୍ୟ ପାଇବେ। 7 ତାରିଖ ଦିନ ନିଜ ଇଚ୍ଛାରେ କାମ କରିବା ପାଇଁ ଚାହିଁବେ, କିନ୍ତୁ ଆପଣଙ୍କର ସହଯୋଗୀ, ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ନ ଦେଇପାରନ୍ତି, ଆପଣଙ୍କୁ ପଛେଇବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ, ହଡ଼ବଡ଼ ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ ବା କିଛି ଏମିତି ଭୁଲ ଭାଲ କରନ୍ତୁ ନାହିଁ ଯେଉଁଦ୍ୱାରା କି ଶତ୍ରୁମାନେ ଆପଣ ଉପରେ ହାବି ହେବେ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଜୀବନରେ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ଖୁସି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣ ରହିବା ସହିତ ନିଜର ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। କାରଣ ବାଣୀ ଗୋଟେ ଏମିତି ଜିନିଷ ବା ଆପଣଙ୍କର ମୁହଁ ଗୋଟେ ଏମିତି ଜିନିଷ, ଆପଣ ଚାହିଁଲେ ମିଠା ବାହାର କରିପାରିବେ, ଚାହିଁଲେ ମଧ୍ୟ ବିଷ ବାହାର କରିପାରିବେ। ତେଣୁ କର୍ମ ଆପଣଙ୍କର, ଆପଣ ଯେମିତି ଚାହିଁବେ ସେମିତି ହିଁ ବାହାରିବେ। ତେଣୁ ଆପଣ ଉପରେ କହିବା ପାଇଁ ଚାହୁଁଛି କେତେ ଗୁଡ଼ା ଉପାୟ ପ୍ରତ୍ୟେକ ଦିନ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ସପ୍ତାହ ଭଲ ଯିବା ସହିତ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ପ୍ରଥମତଃ ମନେ ରଖନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ତମ୍ବା ଲଟାରେ ଲାଲ ଫୁଲ ପକାଇ ଆପଣ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ହେଉଥାଏ, ତାହେଲେ ଆପଣ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ପଣ ପ୍ରତ୍ୟେକ ଦିନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଏବଂ ଗଣେଶ ଭଗବାନଙ୍କୁ ମଧ୍ୟ ଭକ୍ତି ପୂଜା ମଧ୍ୟ କରନ୍ତୁ। ଯଦି ଆପଣଙ୍କର ଯେକୌଣସି କାମରେ ବିଘ୍ନ ଆସୁଛି, କାମ ଗୁଡ଼ିକ ଠିକ୍ ଭାବରେ ହେଉନାହିଁ, ସବୁ କାମ ହଡ଼ବଡ଼ି ଯାଉଛନ୍ତି ବା ଅସଫଳ ହେଉଛନ୍ତି, ତାହେଲେ ଗଣେଶ ଭଗବାନଙ୍କର ବନ୍ଦନା, ଭକ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ଘରୁ ବାହାରିଲା ବେଳେ ସବୁବେଳେ ଚେଷ୍ଟା କରନ୍ତୁ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରକୁ ଯିବା ପାଇଁ, ବା ଆପଣଙ୍କ ଠାକୁର ଘରେ ଯେଉଁ ଠାକୁର ରଖିଛନ୍ତି ମୁଣ୍ଡିଆ ମାରି ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଯେକୌଣସି ଯାତ୍ରା ଯିବେ ସଫଳ ହେବେ। ଏବଂ ଆପଣ ଯଦି ଚାହୁଁଛନ୍ତି ଧନ ସମସ୍ୟା ଦୂର ହେଉ, ତାହେଲେ ସବୁବେଳେ ନାରୀ ଜାତିଙ୍କୁ ମଧ୍ୟ ସମ୍ମାନ କରିବା ଉଚିତ ଏବଂ ବଡ଼ମାନଙ୍କର ଆଶୀର୍ବାଦ ଯେତେ ଆପଣ ନେବେ, ସେତେ ଜୀବନର ଆପଣ ଉନ୍ନତି ସଫଳତା ମଧ୍ୟ ପାଇ ପାଇଯିବେ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଠିକ୍ ନ ରଖିବେ, ସବୁବେଳେ ଜାଣିଶୁଣି ଭୁଲଭାଲ କରିବେ ବା ଆପଣଙ୍କର କର୍ମ ହିଁ ଭୁଲ ରହୁଥିବ, ତ ଦୁଃଖ ହିଁ ଦୁଃଖ ହିଁ ମିଳିବ। ତେଣୁ ଲାଇଫ୍ରେ ଯଦି ଏବେ ବି ଆପଣ ଦୁଃଖ ପାଉଛନ୍ତି, ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ରହୁଛି, ତାହେଲେ ଏବେଠୁ ସୁଧାରି ନିଅନ୍ତୁ। କାରଣ ଏବେଠୁ ଯଦି ନ ସୁଧାରିବେ, ସବୁବେଳେ ଆପଣ ମାଇଣ୍ଡ ଟେନସନ୍ ରହିବ, ଚିଡ଼ଚିଡ଼ି ରହିବେ, ବିରକ୍ତି ରହିବେ, କାମ ଗୁଡ଼ିକ ବିଗିଡ଼ିଯିବ। ତେଣୁ ମିଥୁନ ରାଶିର ଯେମିତି ନଭେମ୍ବର ମାସର ସାପ୍ତାହିକ ରାଶିଫଳ କହିବା ପାଇଁ ଗଲେ ଆପଣଙ୍କର ସେତେ ମାତ୍ରାରେ ଭଲ ଯାଉନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଧୈର୍ଯ୍ୟ ଧରନ୍ତୁ, କର୍ମ କରିଚାଲନ୍ତୁ ଏବଂ ସତର୍କ ରହିକି ମଧ୍ୟ ଆଗକୁ ବଢ଼ନ୍ତୁ। କାରଣ ଶତ୍ରୁମାନେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ। ତେଣୁ ଚେଷ୍ଟା କରିବେ ବାପା ମାଆଙ୍କ ଶରଣ ରହିବା ସହିତ ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ଦୁଃଖୀ ଗରିବଙ୍କୁ ସେବା କରନ୍ତୁ, କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ ମଧ୍ୟ ମାସରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଧନ ନିଶ୍ଚିତ ବଢ଼ିବ। ଏବଂ ଆପଣଙ୍କ ଲାଇଫରେ ଆପଣଙ୍କ ସମସ୍ୟା ଯଦି କିଛି ଥାଏ, ୟୁଟ୍ୟୁବରେ ମୁଁ ମଧ୍ୟ ମୋ ନମ୍ବର ପାଇଯିବେ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ହ୍ୱାଟ୍ସଆପ୍ କରନ୍ତୁ, ସମୟ ପାଇଲେ ନିଶ୍ଚିତ ଆପଣଙ୍କୁ ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର।